ଭାରତର ପଞ୍ଚମ୍ୟାନ୍ ଭାବରେ ସୁପରିଚିତ ସତ୍ୟବୀର ପଥନ ବର୍ତ୍ତମାନ ସ୍ଲୋଭାକିଆ ଦେଶର ପ୍ରସିଦ୍ଧ ମୁଷ୍ଟିଯୋଦ୍ଧା ପାଭେଲ୍ ରୁସୋଭଙ୍କର ଗିନିଜ୍ ବିଶ୍ୱ ରେକର୍ଡ ଭାଙ୍ଗି ଭାରତ ନାମରେ ପ୍ରସିଦ୍ଧି ଆଣିବାକୁ ଆସନ୍ତା 23 ତାରିଖ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ସୂଚନାଯୋଗ୍ୟ ଯେ ଶ୍ରୀ ପଥନ ପୂର୍ବରୁ 2017ରେ ଗୋଟିଏ ଏବଂ 2018ରେ ଦୁଇଟି ଗିନିଜ୍ ବିଶ୍ୱ ରେକର୍ଡ ସ୍ଥାପନା କରିସାରିଛନ୍ତି। One of my best student, he is 2 times Guinness World Record holder, and now he is trying for his 3rd world record, and he is going to break the record of Slovakia. We are trying hard to make this event successful. ଏବଂ କୀର୍ତ୍ତିମାନ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି। ପୂର୍ବରୁ କରିଥିବା 2ଟି ବିଶ୍ୱ ରେକର୍ଡ ମୁଷ୍ଟି ପ୍ରଖ୍ୟାତରେ ହୋଇଥିବାରୁ ପଞ୍ଚମ୍ୟାନ୍ ଭାବରେ ସୁନାମ ଅର୍ଜନ କରିସାରିଥିବା ସହିତ ଦେଶର ଯୁବକ ଯୁବତୀଙ୍କୁ ଏଭଳି କୀର୍ତ୍ତିମାନ କରିବାକୁ ପ୍ରେରଣା ଦେଉଛନ୍ତି। କଳାହାଣ୍ଡି ଜିଲ୍ଲା ଦେପୁର ଗ୍ରାମସ୍ଥ ପିତାଶ୍ରୀ ଅନିରୁଦ୍ଧ ପ୍ରଧାନ ଏବଂ ମାତା ଶକୁନ୍ତଳା ପ୍ରଧାନଙ୍କ ସୁପୁତ୍ର ଏବଂ ପତ୍ନୀ ନିବେଦିତା ପ୍ରଧାନ ଅଟନ୍ତି। ଏହି କାର୍ଯ୍ୟକ୍ରମ ପାଇଁ ସେ ଗିନିଜ୍ ରେକର୍ଡକୁ ଆବେଦନ କରିଥିଲେ ଏବଂ ଗତ 7 ତାରିଖରେ ଅନୁମତି ପାଇଥିଲେ। ବର୍ତ୍ତମାନ ସେ 2 ହାତରେ ସର୍ବାଧିକ ମୁଷ୍ଟି ପ୍ରଘାତ କରି ବିଶ୍ୱ ରେକର୍ଡ କରିବା ପାଇଁ ପ୍ରୟାସ କରିବେ। ଉକ୍ତ କାର୍ଯ୍ୟକ୍ରମରେ ଏକ୍ସପର୍ଟ ୱିଟନେସ୍ ଭାବରେ ଶ୍ରୀ ସୁଧୀର ଚନ୍ଦ୍ର ଛତ୍ରିଆ, ପଞ୍ଚ ପ୍ୟାଡ୍ କିପର ଭାବରେ ଶ୍ରୀ ସୁକ୍ୟାନ କେଶରୀ ପ୍ରଧାନ ଏବଂ ଟାଇମ୍ କିପର ଭାବରେ କ୍ରୀଡ଼ାବିତ୍ ସସ୍ମିତା ରାଉତରାୟ ଏବଂ ଗଜେନ୍ଦ୍ର ବାରିକ ଦାୟିତ୍ୱ ତୁଲାଇବେ। We are practicing rigorously. I will be the expert witness of that event, so I am also encouraged, and I wish Satyapir all the best. Mr. Satyapir Pradhan, who is the proud of Kalahandi district, Odisha and India, is bestly known as Punchman of India. Now he is going to beat the world record of Pavel Rosev of Slovakia. I convey my best wishes for his success. May Lord Jagannath, may Markeshwari bless him, and he will come as victorious. मैं सुरेश कुमार, सेकंड कमांड इन सीआरपीएफ उड़ीसा। गिनीज वर्ल्ड रिकॉर्ड के लिए 23 जुलाई 2021 को भुवनेश्वर में आयोजित मोस्ट एक्सटेंशन पंचेस स्टैक्स इन 1 मिनट, जो कि वर्तमान समय में स्लोवाकिया के पावेल त्रिसो के नाम 334 पंच 334 पंचेस है। उड़ीसा के माटी पुत्र कालाहांडी के गौरव श्री सत्यपीरा प्रधान द्वारा उक्त वर्ल्ड रिकॉर्ड को ध्वस्त करने के प्रयास के लिए मैं शुभकामनाएं देता हूं, शुभेच्छा जनाउची। अपेक्षा करता हूं कि वे इस रिकॉर्ड को भारत के नाम का, देश का नाम रोशन करेंगे। ऑल द बेस्ट, जय हिंद, जय भारत। मुन्ना किशोर विभा, मैं कांग्रेस कराटे गुजरू कोच असन सी छत्रिया हो मोर गुरु सत्यपीर भाई ଆମ ସାଙ୍ଗେ ଇନେ ପ୍ରାକ୍ଟିସ୍ କରୁଛନ୍, ଆଉ ବହୁତ ପରିଶ୍ରମ କରୁଛନ୍। ତାଙ୍କର ହାତ ବି ବ୍ଲଡ୍ ବାହାରି ଯାଉଛେ, ସେମାନେ ଏତିକି ପ୍ରାକ୍ଟିସ୍ କରୁଛନ୍ ଯେ ବହୁତ କଷ୍ଟ କରୁଛନ୍। ସେମାନେ ଏବେ ସ୍ଲୋଭାକିଆର ରେକର୍ଡ କାଟବାକେ ଯାଉଛନ୍, ଆଉ ଆମର ଇଣ୍ଡିଆର ଗୌରବ ବଢ଼େଇବେ ସେମାନେ। ମୁଇଁ ବେଷ୍ଟ ୱିଶେସ୍ ଜଣାଉଛେ, ସେମାନେ ଭଲ ହିସାବରେ ଏଇ ରେକର୍ଡଟେ ପୂରଣ। ଶ୍ରୀ ପ୍ରଧାନ ସାମରିକ କଳାରେ ରୁଚି ରଖିଥିବା ସହିତ ସେ ଭୌତିକ ଚିକିତ୍ସା ବିଜ୍ଞାନରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଉପାଧି ହାସଲ କରିସାରିଛନ୍ତି। ପୂର୍ବରୁ ଶ୍ରୀ ପ୍ରଧାନ ତାଙ୍କର ବିଭିନ୍ନ କୀର୍ତ୍ତି ପାଇଁ ଦେଶ ତଥା ଦେଶ ବାହାରେ ଅନେକ ସମ୍ମାନରେ ସମ୍ମାନିତ ହୋଇସାରିଛନ୍ତି। ପ୍ରକାଶ ଥାଉ କି ଶ୍ରୀ ପ୍ରଧାନଙ୍କ ପ୍ରେରଣାରେ ଓଡ଼ିଶା ଏବଂ ରାଜସ୍ଥାନର 10ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ବିଶ୍ୱ କୀର୍ତ୍ତିମାନ ସ୍ଥାପନ କରିଛନ୍ତି, ଏବଂ ଏହି ପ୍ରେରଣାଦାୟୀ କାର୍ଯ୍ୟ ପାଇଁ ଶ୍ରୀ ପ୍ରଧାନଙ୍କୁ ମିଳିତ ଜାତିସଂଘ ତରଫରୁ ଦିଲ୍ଲୀ IIT କର୍ମବୀର ପୁରସ୍କାରରେ ସମ୍ମାନିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ONA ଖବର।